ଅର୍ଗାନାଇଜ ଓ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏବଂ ତା ସଙ୍ଗେ ଓଡ଼ିଶାବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀଙ୍କ ଅନୁକୂଲ୍ୟରେ ମୁଁ ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ମୋର ପ୍ରଡ଼କ୍ଟକୁ ଏମ୍ବେସ୍କୁ ପରିଚିତ କରାଯାଇଛି ଆଉ ଓଡ଼ିଶାବାସୀଙ୍କର ଯେଉଁ ଆଗ୍ରହ ଅଛି ଏମ୍ବେସ୍ ପ୍ରତି ସେଥିପାଇଁ ଆମେ ଏଇ ଚଳିତ ବର୍ଷ ପାଇଁ ତା'ର ପ୍ରସ୍ତୁତି ବୈଠକ ଆଜି ଆୟୋଜନ ହୋଇଥିଲା। ସେଥିରେ ଆମେ କେମିତି ଓଡ଼ିଶା ପ୍ରତ୍ୟେକ କୋଣ କୋଣରେ ଆମର ପ୍ରଡ଼କ୍ଟକୁ ସୁରୂପେ ପରିଚାଳନା କରି ତାକୁ ପହଞ୍ଚାଇବୁ ଏବଂ ପ୍ରତ୍ୟେକ କାଉଣ୍ଟରରେ ଆମର ପ୍ରଡ଼କ୍ଟ ଲାଗିବ, ଯାହା ଆମର ବିଜନେସ୍ ଥିଲା ବିଗତ ବର୍ଷ ତାକୁ ଦୁଇ ଗୁଣ କରିବାର ଆମର ପ୍ରଚେଷ୍ଟା ଚାଲିଛି। ଏଥିପାଇଁ ଆଜି ଆମର ଏଇ ବୈଠକ ଥିଲା ଏବଂ ତା ସଙ୍ଗେ ସଙ୍ଗେ ଆଜି ଆମର ଯେଉଁ ସୁପର ଡିସ୍ପ୍ଲେ ତାଙ୍କର ପାଇଁ ଗୋଟେ ଯାହା ବି ସମସ୍ୟା ଥିଲା ସମସ୍ୟାର ଡିସ୍କସନ୍ କରି ତାକୁ ସମାଧାନ କରୁ କରିବା ପାଇଁ ଏବଂ ତାଙ୍କୁ ଟିକିଏ ନୂତନ ବର୍ଷରେ ମୁଁ ଶୁଭେଚ୍ଛା ଜଣାଇବି ଏବଂ ମୋର ସହିତ ତାଙ୍କର ଦେଖା ସାକ୍ଷାତ ପାଇଁ ଆଜିର ଏଇ ଆୟୋଜନ ଥିଲା। ଦେଖନ୍ତୁ MBS ଯେତେବେଳେ ପ୍ରଡ଼କ୍ଟ ମାର୍କେଟକୁ ଆସିଲା ସେତେବେଳେ MBS କୋଲା ନାମରେ ଆସିଥିଲା, ଯେମିତି ଅନ୍ୟ ଅନ୍ୟ ପ୍ରଡ଼କ୍ଟ ଅଛି ତାକୁ କମ୍ପେୟାର କରି ଆମେ ପ୍ରଡ଼କ୍ଟ କଲୁ। ସେଥିରେ ଆମର MBS କୋଲା, ଲାଇମ୍ ଅପ୍, ହଜମ ଜିରା, ଲାଭା, ସନ୍ତ୍ରେ ଏବଂ ମ୍ୟାଙ୍ଗୋ, ତାଜା ମ୍ୟାଙ୍ଗୋ, ପପ୍ୟାକ୍ ଏ ବହୁତ ଜିନିଷ ଆମେ ମାର୍କେଟ ଚାଲୁ। ସେଥିରେ ଯାହା ଅଛି ଅନ୍ୟ ଅନ୍ୟ ନ୍ୟାସନାଲ ଇଣ୍ଟରନ୍ୟାସନାଲ ମାର୍କେଟ ଯାହା ପ୍ରଡ଼କ୍ଟ ଅଛି ତାକୁ କମ୍ପେୟାର କରି ସେହି ଟେଷ୍ଟ ତାଠୁ ଉତ୍ତମ ଟେଷ୍ଟ କରି ଆମେ ତାଠୁ କମ୍ ରେଟ୍ରେ ଆମେ ମାର୍କେଟ ଦେଇ ଓଡ଼ିଶା ଲୋକଙ୍କୁ ଆମେ ସନ୍ତୁଷ୍ଟ କରାଇଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।